अनु
ତାକୁ ସୁନର କରି ଝୁଡ଼ା ଏକ ବୋଲେ କେ ଲଡେ ଅର ନାଇ ଖେ ହବା ଯେତନା ଭାଇର କହିବ ବୋଲେ ଲଡେ ସହି ହତନ କେ ଖାଦି ଏ ଗୋଟା ଲଡେ ଯେ କର ଜୈସେ ଖା ପଇସା ଖାଇ ଆଉ ହମ ଲଗାଇ ତ ଲଡେ ହଁ ଅଲ୍ଲାହି ଲା ଲାଇ ଲା ଓଲା ଲଡାଇ ଅଲ୍ଲାହି ଲା ଲାଇ ଲା ଲାଗଲ୍ବା ସୁନ ବାକି ମୋବାଇଲ ମୋବାଇଲ ତ ଦେଇ ଦେଇ ନାଇଁ କି ଦେଇ ତ ଗଡ଼ବଡ଼ କାମ ମୋବାଇଲ ବାଜେ।